এই ভিডিଓରେ ଆମ୍ଭେମାନେ ଆମ ଓଡ଼ିଆ ବ୍ୟାକରଣ ସାହିତ୍ୟ ଦଶମ ଶ୍ରେଣୀ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ବିନା ସମୟ ନଷ୍ଟ କରି। ତ ଡକ୍ଟର ଧନେଶ୍ୱର ମହାପାତ୍ର ଏହି ଓଡ଼ିଆ ବ୍ୟାକରଣ ବହିକୁ ବୋଧେ ଲେଖିଛନ୍ତି, ମୁଁ ତ ଠିକରେ ଜାଣିନି, କିନ୍ତୁ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା ଆମ ଓଡ଼ିଆ ଅଛି। ଆଉ ତାପରେ କିଛି ନାହିଁ, 30 ଟଙ୍କା ବହି କିଣି ଦେଇଥିବ ଗୋଟେ। ଆଉ ଆମେ ପିଲାଙ୍କ ପାଇଁ କିଛି ପଢ଼ିବାନି। ଚାଲନ୍ତୁ ସୂଚୀପତ୍ର ଦେଖିବା। ତ ସୂଚୀପତ୍ରରେ କଣ ଅଛି ନା, କବିତାରୁ କଥା, ଅର୍ଥ ହିଁ ପ୍ରାଣ, ସମ୍ପର୍କରୁ ସିନା ବୁଝିବା, ବଡ଼ରୁ ସାନ, ସାନ ଶବ୍ଦ ଅକ୍ଷର ବର୍ଣ୍ଣ, ଯୁକ୍ତ ବର୍ଣ୍ଣ ଓ ଯୁକ୍ତାକ୍ଷର କ୍ରିୟାପଦ, ଅଭିଧାନରୁ ଅର୍ଥ ଜାଣିବା, କିଏ କଣ, କାହାକୁ କଣ, କାହା ଦ୍ୱାରା, କାହିଁରେ, କାହା ପାଇଁ, କଣ ପାଇଁ, କାହାଠାରୁ, କେଉଁଠାରୁ, କାହାର, କେଉଁଠାରେ, କେତେବେଳେ, ବିଶେଷ୍ୟ ପଦ, ବାଘ ବାଘଣୀ, ମୃଗ ମୃଗୁଣୀ, ବିଭକ୍ତି ବଚନ, ପୁରୁଷ ବିଶେଷଣ ପଦ, ସର୍ବନାମ ପଦ, ଅବୟବ ପଦ, ଶବ୍ଦରୁ ଶବ୍ଦ, ସମାସ ଶବ୍ଦ, ସନ୍ଧି ଶବ୍ଦ। ଏତିକି ହଉଛି ଆମର ବିଷୟବସ୍ତୁ। ତ ବର୍ତ୍ତମାନ ଦେଖିବା କବିତାରୁ କଥା। ତ କଣ କହୁଛନ୍ତି, ବାର୍ଷିକ ପରୀକ୍ଷା ସରି ଯାଇଥାଏ, କମଳ ମନ ଆନନ୍ଦରେ ତା ମାମୁଁ ଘରକୁ ଯାଉଥାଏ। ମାମୁଁ ଦିନେ କମଳକୁ ପାଖରେ ବସାଇ ଗୋଟିଏ କବିତା ଗାଇବାକୁ କହିଲେ। କମଳ ଗାଇଲା। କଣ ଗାଇଲା କମଳ ଦେଖିବା। ପଞ୍ଜାବ କେଶରୀ ରଣଜିତ ସିଂ ଅଶ୍ଵ ଝପଟାଇ ଥରେ, ଦଳ ବଳ ଘେନି ଯାଉଥିଲେ କାହିଁ, ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ, ସତେ ଅବା ଲକ୍ଷ୍ୟ କରି, ବୀର ରଣଜିତ କପାଳେ ବାଜିଲା, ରୁଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି, ତୁରିତେ ଲଗାମ କଷି, ଓହ୍ଲାଇ ପଡ଼ି ସେ ଅଶ୍ଵରୁ ଅଧୀରେ, ପଥ ପରେ ଗଲେ ବସି। ତ ତାପରେ ପଢିବା କଣ ଲେଖା ହେଇଛି। କମଳ ଏତିକି ଗାଇଲା ପରେ ମାମୁଁ କହିଲେ, କମଳ ତୁ ଏ କବିତାଟିରୁ ଯେତିକି ଗାଇଲ ତାହାକୁ କଥାରେ ଲେଖିପାରିବ? କମଳ ଉତ୍ତର ଦେଲା, ହଁ ପାରିବି। ସେ ଉଠି ଯାଇ କାଗଜ କଲମ ଘେନି ଆସିଲା ଏବଂ ଏହିପରି ଲେଖିଲା। ସେ କଣ ଲେଖିଲା ଦେଖିବା। ହଁ ପାରିବି। ସେ କହୁଛି ହଁ ପାରିବି ଲେଖିଦେବି। ଚାଲ। ଥରେ ପଞ୍ଜାବ କେଶରୀ ରଣଜିତ ସିଂ ଅଶ୍ଵ ଝଟପଟାଇ ଦଳବଳ ଘେନି ନିର୍ଜନ ପଥରେ ଯାଉଥିଲେ। ସହସା କେହି ଜଣେ ସତେ ଯେପରି ତାଙ୍କ ଉପରକୁ ଲକ୍ଷ୍ୟ କରି ଗୋଟିଏ ଢେଲା ଫିଙ୍ଗିଲା। ଢେଲାଟି ବୀର ରଣଜିତ ସିଂଙ୍କର କପାଳରେ ବାଜିଲା। ତାଙ୍କ କପାଳରୁ ରକ୍ତ ଝଡ଼ି ପଡ଼ିଲା। ତାଙ୍କୁ କେହି ଦିଗରେ କିଛି ଦେଖାଗଲା ନାହିଁ। ସେ ଶୀଘ୍ର ଲଗାମ କଷି ଘୋଡ଼ା ପିଠିରୁ ଓହ୍ଲାଇ ପଡ଼ିଲେ ଏବଂ ଅଧୀର ଭାବରେ ପଥ ଉପରେ ବସି ପଡ଼ିଲେ। ତ ତୁମେ କମଳର ଲେଖାରେ ଦେଖିଲ, ସେ କବିତାର କେତେ ପଦକୁ କଥାରେ ବଦଳାଇ ଦେଲା। ଯେପରିକି କପାଳେ କପାଳରେ, ଦିଗେ ଦିଗରେ, ଅଧୀର ଭାବରେ, ତୁରିତେ ଶୀଘ୍ର, ପଥ ପରେ, ପଥ ଉପରେ, ପଥରେ। ଏହିପରି କବିତା କେତେ ପଦ କଥା ବଦଳିଥାଏ। ଆଉ କେତୋଟି ଉଦାହରଣ ଦେଖ। ଯେମିତିକି ଜନମ, ଜନ୍ମ। କବିତାରେ ଥିଲା କଣ, ଜନମ, କଥାରେ ଜନ୍ମ। କବିତାରେ ଥିଲା ଗରବ, ଗର୍ବ, ଶ୍ରାବଣ, ଶ୍ରବଣ, ମୂରତି, ମୂର୍ତ୍ତି, ଆକାଶେ, ଆକାଶରେ, ଲୋକେ, ଲୋକମାନେ, ପଡ଼ୋଇ, ପଡ଼େ, ବୁଲୋଇ, ବୁଲେ। ତ ଏଇ ଭିଡିଓରେ ଏତିକି। ଆଉ ନେକ୍ସଟ ଭିଡିଓ ୟା ପରେ